ଆଜି ରବିବାରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖନ୍ତୁ ବିଭିନ୍ନ ପ୍ରକାର ଦୃଶ୍ୟ ଆପଣ ଦେଖନ୍ତୁ ମନଲୋଭା ଦୃଶ୍ୟ ଆପଣଙ୍କୁ ଦେଖାହେଉଛି। ସେଥିପାଇଁ ଆପଣ ଖୁସି ହେବେ ଏ ଦୃଶ୍ୟ ଦେଖିକି ବହୁତ ଭଲ ଲାଗିବ ଆପଣଙ୍କୁ। କାରଣ ଏହା ଭଗବାନଙ୍କ ଦୃଶ୍ୟ ଦେଖିଲେ ପ୍ରକୃତରେ ମୋତେ ଶ୍ରୀମନ୍ଦିର ଗଲେ ଭୋକ ହୁଏ ନା। ମୁଁ ଖାଲି ପ୍ରଭୁଙ୍କର ସବୁ ଜାଗା ଦେଖେ, କାହିଁକିନା ପ୍ରଭୁଙ୍କର ଏ ଦୃଶ୍ୟ ଦେଖିବା ପାଇଁକା ହଜାର ହଜାର କୋଟି କୋଟି ଲୋକ ଏଠିକି ଆସନ୍ତି ଦେଖିବା ପାଇଁ। ତେଣୁ ମହାପ୍ରଭୁଙ୍କ କତିକି ଆପଣ ଯଦି ଯାଇନାହାନ୍ତି ଯାଇକି ନିଜର ମାନସିକ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଏଇ ଦୃଶ୍ୟ ଆପଣ ଦେଖାନ୍ତୁ, ସବୁ ଲୋକଙ୍କୁ ବି ଦେଖାନ୍ତୁ। ତେଣୁ ଲାଇକ୍ ସେୟାର କଲେ ସମସ୍ତେ ଦେଖିବେ। ଆପଣ ଏଇ ମନଲୋଭା ଜିନିଷ ସମିତି ମେସେଜ୍ କରନ୍ତୁ, ନଚେତ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କ କତିକି ପହଞ୍ଚିବ। ତେଣୁ ମହାପ୍ରଭୁଙ୍କ କୃପା ଲାଭ କରିବାକୁ ହେଲେ ମହାପ୍ରଭୁଙ୍କୁ ହୃଦୟ ସହିତ ଡାକିବାକୁ ପଡ଼ିବ। ତାଙ୍କ ଡୋରି ନ ଲାଗିଲେ କେହି ପୁରୀ ଆସନ୍ତିନି। ତେଣୁ ଆପଣ ଯଦି ତାଙ୍କୁ ଭକ୍ତିରେ ଲାଇକ୍ ସେୟାର କରିବେ, ତାଙ୍କ ଭିଡ଼ିଓକୁ ଛାଡ଼ିବେ, ମହାଲକ୍ଷ୍ମୀଙ୍କ କୃପାରୁ ମହାପ୍ରଭୁଙ୍କ କୃପାରୁ ଆପଣ ଧନୀ ହେଇଯିବେ। ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ନିଶ୍ଚିତ ହେଇଯିବ। ଆପଣ ଆଜିକା ସୋସାଇଟିରେ ଧନୀ